ଏଥର ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆମେ ଆପଣଙ୍କୁ ସାକ୍ଷାତ କରାଇବୁ ଦାରିଙ୍ଗବାଡ଼ିର ଏମିତି ଏକ ଦୂରଦର୍ଶୀ ନବଯୁବକ ଦୀନବନ୍ଧୁ ମହାରଣାଙ୍କ ସହିତ, ଯିଏ ଆଦିବାସୀମାନଙ୍କୁ ମୁଖ୍ୟଧାରା ସହିତ ଯୋଡ଼ିବା ପାଇଁ ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳର ବ୍ୟବସ୍ଥା କଲେ, ବିକାଶର ପଥ ସୃଷ୍ଟି କଲେ, ଘରେ ଘରେ ଆଶାର ଦୀପ ଜଳାଇଲେ। ଦେଖନ୍ତୁ ଖିମ୍ଜି ଜୁଏଲର୍ସ ପ୍ରେଜେନ୍ସ ପ୍ରାଇଡ୍ ଅଫ୍ ଓଡ଼ିଶା, ରବିବାର ରାତି 7:30 ରେ, କେବଳ ଅର୍ଗସ୍ ନ୍ୟୁଜ୍‌ରେ।